ଦିନକୁ ଦିନ ଆଦିବାସୀ ପରମ୍ପରା ଲୋପ ପାଇବାକୁ ବସିଲାଣି। ତଥାପି କିଛି କିଛି ସ୍ଥାନରେ ଆଜି ବି ଜୀବିତ ହୋଇ ରହିଛି ସେହି ପରମ୍ପରା, ଯାହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କିରିମାହା ଗ୍ରାମର ବଡ଼ ସାହିରେ। ଦୀର୍ଘ ବାର ଦିନ ଧରି ଚାଲିଥିବା ଧରଣୀ ପେନୁ ପୂଜା ବା ଚୈତ୍ର ରେଷା ଗତ 8 ତାରିଖ ଶନିବାର ଠାରୁ ଆରମ୍ଭ ହୋଇ 19 ତାରିଖ ମଙ୍ଗଳବାର ଦିନ ଉଦ୍ଯାପିତ ହୋଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ଏହି ବର୍ଷ ଚାଷରୁ ଆଦାୟ କରାଯାଇଥିବା ସମସ୍ତ ଫସଲ ଏବଂ ବନ୍ୟଜାତ ଦ୍ରବ୍ୟ ଯଥା ଧାନ, ମାଣ୍ଡିଆ, କୁଶୁଳା, ବିରି, କୋଳଥ, କାନ୍ଦୁଲୁ, ଝୁଡ଼ୁଙ୍ଗ, ମହୁଲ, ଆମ୍ବ ଆଦି ବିଭିନ୍ନ ଶସ୍ୟ, ଫୁଲ ଓ ଫଳଗୁଡ଼ିକରୁ ଆଗାମୀ ବର୍ଷର ଚାଷ ପାଇଁ ସମସ୍ତ କିସମର ବିହନକୁ ବାହାର ଧରଣୀ ପେନୁ ଅର୍ଥାତ୍ ମାଟି ଦେବତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ଏହି ବର୍ଷ ଆଦାୟ କରାଯାଇଥିବା ଫସଲକୁ ନୂତନ ଭାବେ ଗ୍ରହଣ କରିଥାନ୍ତି, ଅର୍ଥାତ୍ ନୂଆ ଖାଇଥାନ୍ତି। ମାଟି ଦେବତା ବା ଧରଣୀ ପେନୁକୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମର ମୁଖ୍ୟ ପୂଜକ ବା ଜାନି ପୂଜା ଅର୍ଚ୍ଚନା କରିଥାନ୍ତି। ସେହି ସମୟରେ କୁକୁଡ଼ା, ଛେଳି, ଘୁଷୁରୀ ଆଦି ପ୍ରାଣୀକୁ ଧରଣୀ ପେନୁ ନିକଟରେ ବଳି ଉତ୍ସର୍ଗ କରିଥାନ୍ତି। ଧରଣୀ ପେନୁ ସନ୍ତୁଷ୍ଟ ହେଲେ ଠିକ୍ ସମୟରେ ବର୍ଷା ହେବା ସହ ଆଗାମୀ ବର୍ଷର ଚାଷବାସ ଭଲ ହୋଇଥାଏ ବୋଲି ପୂର୍ବ କାଳରୁ ଆଦିବାସୀମାନଙ୍କ ବିଶ୍ୱାସ ରହିଆସିଛି। କରୋନାର ପ୍ରଭାବରେ ଗତ 2 ବର୍ଷ ଏହି ପରମ୍ପରାକୁ ପାଳନ କରାଯାଇନଥିବା ବେଳେ ଏ ବର୍ଷ କିରିମାହା ବଡ଼ସାହିରେ ବେଶ ଧୁମ୍ଧାମ୍ରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ମୁଖ୍ୟ ପୂଜକ ବା ଜାନି ଡାକାସା ମାଝି ପାରମ୍ପରିକ ରୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ପରେ ଗ୍ରାମର ଆବାଳ ବୃଦ୍ଧ ବନିତା ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଦ୍ୟର ତାଳେ ତାଳେ ନାଚି ନାଚି ପଡ଼ୋଶୀ ଗ୍ରାମମାନଙ୍କୁ ଯାଇ ପର୍ବର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। 12 ଦିନ ଧରି ଏହି ଚୈତ୍ର ରେଷା ଓ ଧରଣୀ ପୂଜା କରିବା ପରେ ସମସ୍ତେ ମିଳିମିଶି ନୂତନ କନ୍ଦୁଲୁ ଖାଇବା ସହ ନୂତନ ମହୁଲରୁ ପ୍ରସ୍ତୁତ ମହୁଲି ମଦ ମଧ୍ୟ ସେବନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମର ରାମେଶ୍ୱର ବଡ଼ମାଝି ସଞ୍ଜୀବ ସୁନ୍ଦରା ମାଝିଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ମୋ ନାଁ ହେଉଛି ଗିଞ୍ଜୁଲା ବଡ଼ମାଝି, ଗାଁ ନାମ କିରାମା ବଡ଼ସାହି। ଆମର ପୂର୍ବ ପୁରୁଷଠୁ ପରମ୍ପରା ଆମର ଧର୍ମୀ ପୂଜା ରେଷା କରୁଛୁ, ମହୁଳ ପୂଜା, ଆମ୍ବ ବିହନ କାଢ଼ିବୁ, ବିହନ କାଢ଼ିକିରି ଆମେ ରେଷା ସରୁଛୁ। ଆମର ରବିବାର ଯେ ବୁଧବାର ଦିନ 12 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା। କିରାମା ବଡ଼ ସାହି, କିନ୍ତୁ ଏଇଟା ଆମର ବର୍ଷକୁ ଗୋଟେ ଥର କେବଳ ପର୍ବ ହୁଏ। ଏଇଟା ଆମେ 12 ଦିନ ପର୍ବ ଭିତରେ ଆଗ ପ୍ରଥମ ମାନେ ସେ ଇଏ ରବିବାର ଦିନ, ସେଦିନ ଆମେ ମାଳ ପୂଜା କରାଯାଏ। ମାଳ ପୂଜା କଲା ପରେ ଏମିତି ଆମେ ପାଳିବୁ, କିନ୍ତୁ 12 ଦିନ ପରେ ପୁରା ଏକଦମ ଇଏ ପୂଜା ସରୁଛି। କିନ୍ତୁ ଆମର ଏଠି ଧରଣୀ ପେନୁ ପୂଜା, ଧରଣୀ ପେନୁ ଇଏ ଗୁଡ଼ାକ ଆମେ କାହିଁ ବୋଲେ ରବିବାର ଦିନ ବଡ଼ ଯାତ୍ରା ହେଉଛି। ସେଇଦିନ କାହିଁ ବୋଲେ ଆମର ବିହନ ଏ ପୂଜାରେ ହିଁ ଆମର ବିହନ ବାହାରେ, ତାପରେ ମହୁଳ ଇଏ ଆମ୍ବ ସବୁ ଆମେ ଖାଉଛୁ। 12 ଦିନ ପର୍ଯ୍ୟନ୍ତ ଆମେ ଏଇଟା ସବୁ, ତାପରେ ସେ ଶୁଣ୍ଢି ମଦ ମଧ୍ୟ କାହିଁ ନୂଆ ମହୁଳି କେବେ ମାନେ ଲୋକ ପକେଇବେ ନାହିଁ, ଏ ପୂଜା କଲେ ଯା ହିଁ ଆମେ ସେ ଶୁଣ୍ଢି ପକାଉଛୁ। ଏଇଟା ଆମର ନୂଆ। ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।